ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ନିଜକୁ ଠକନ୍ତୁ ନାହିଁ। ନିଜକୁ ଠକନ୍ତୁ ନାହିଁ, ନିଜକୁ ବୋକା ବନାନ୍ତୁ ନାହିଁ। ଆପଣ ଅନ୍ୟକୁ ତ ବୋକା ବନେଇ ଆସିଛନ୍ତି, ନିଜକୁ ଠକନ୍ତୁ ନାହିଁ। କେତେ ଜଣଙ୍କୁ ଠକିବାର ଅଭ୍ୟାସ। ଆମେ କହୁଛୁ ନା, ଠକୁଆଟା ଏ ଠକେ ଲୋକମାନଙ୍କୁ, ଏ ଚିଟ୍ କରେ ଲୋକମାନଙ୍କୁ, ଏ ବୋକା ବନାଏ ଲୋକମାନଙ୍କୁ। କିନ୍ତୁ ଆପଣ ଅନ୍ୟମାନଙ୍କୁ ବୋକା ବନେଇଛନ୍ତି, ନିଜକୁ ବୋକା ବନାନ୍ତୁ ନାହିଁ। ଗୀତ ସଂହିତା 19 ପର୍ବ ତାର 12 ଆଉ 13 ପଦ। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହା ଅପରାଧରୁ ପରିଷ୍କୃତ ହେବି। ଏଠି କଣ ଲେଖାଯାଉଛି? ଆପଣା ଭ୍ରାନ୍ତି କିଏ ବୁଝିପାରେ? ସମସ୍ତେ ନିଜକୁ ଭଲ ହିଁ ଭାବନ୍ତି, ମୁଁ ଠିକ ଅଛି। ମୋଟା ହେଇ ଗୋଲ ଗପୁ ପରେ ହେଲେ ମତେ ଭାବୁଥିବେ ମୁଁ ବହୁତ ସ୍ଲିମ୍ ଅଛି, ବହୁତ ବଢିଆ ଅଛି। ମୁହଁ କାଳିଆ ହେଇଯାଇଥିବ, ସେ ଭାବୁଥିବ ମୁଁ ବହୁତ ସୁନ୍ଦର ଅଛି। ଦେଖିବେ ମୁଣ୍ଡରେ ଚୁଟି ନଥିବ, ସେ ପାନିଆ ଧରି କୁଣ୍ଡଉଥିବ, କୁଣ୍ଡଉଥିବ, ସେ କୁଣ୍ଡଉଥିବ। ଆପଣ ଦେଖିଥିବେ ଲୋକମାନଙ୍କୁ, ସେ ଭାବୁଛି ମୋ ମୁଣ୍ଡରେ ଚୁଟି ଅଛି ଏକା ବୋଲି। କାରଣ ନିଜ ବିଷୟରେ ଲୋକ କେବେ ବି ଭୁଲ ଭାବେନି, ଠିକ ଭାବେ। ସେ ଠକି ଚାଲିଛି ନିଜକୁ। ସେଇ କଥା ତ ଛାଡନ୍ତୁ, ଅସଲ କଥା କଣ? ଆପଣାର ଭ୍ରାନ୍ତି କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମତେ ପରିଷ୍କାର କର। କାରଣ ଠକି ଚାଲିବା ଲୋକ ସେ ଗୁପ୍ତ ଦୋଷରେ ରହିଯାଏ, ଗୁପ୍ତ ପାପରେ ରହିଯାଏ, ଆଉ ଭାବି ବସେ ଯେ କେହି ଜାଣନ୍ତି ନାହିଁ। ଆଉ ସେଇଟା ରହିବା ପରେ କଣ ହୁଏ? ସେ ଦୁଃସାହସ ଜନିତ ପାପ କରିବାକୁ ଆରମ୍ଭ କରେ। ସେ ଦୁଃସାହସ ଜନିତ ପାପ କରେ। ତାପରେ କଣ ହୁଏ? ସେ ଧୀରେ ଧୀରେ ତାହା ତା ଉପରେ କର୍ତ୍ତୃତ୍ୱ କରେ। କର୍ତ୍ତୃତ୍ୱ କଲା ପରେ ସେ ମହା ଅପରାଧରେ ପଡ଼ିଯାଏ, ଆଉ ସେ ବାହାରି ଆସିପାରେ ନାହିଁ। ପାପ ଦେହସୁଆ ହେଇଯାଏ। ସେ ବାହାରିବା ପାଇଁ ଚେଷ୍ଟା କଲେ ମଧ୍ୟ ବାହାରି ପାରେନି। ଆରମ୍ଭ କୋଉଠି ହୁଏ? ନିଜକୁ ଠକିବାରୁ। ଆପଣା ଭ୍ରାନ୍ତିକୁ ସେ ନ ବୁଝିବାରୁ ସେ ଭାବିଲା ଏଗୁଡାକ ଚଳିବ, ସାଧାରଣ ପାପ। ପାପ ସାଧାରଣ ଅସାଧାରଣ ନଥାଏ, ପାପ ପାପ ଥାଏ। ଆରମ୍ଭ ଛୋଟରୁ ହିଁ ହୁଏ, ଛୋଟ ଛୋଟ ଯେକୌଣସି ବିଷୟ ଛୋଟରୁ ହିଁ ବଡ ହୁଏ। ପାପଟା ଛୋଟ ଆକାରରେ ଆପଣଙ୍କ ଜୀବନରେ ଆସେ, ଦେଖା ବି ଯାଏ ନାହିଁ, ଭାବନାରେ ତିଆରି ହୁଏ। ସେଇଟା ପରେ ପରେ ଗର୍ଭଧାରଣ କରି ପରେ ପ୍ରସବ ହୁଏ, ତାପରେ ବଡ ଆକାର ହୁଏ, ତାପରେ ସର୍ବନାଶ କରିଥାଏ। ତେଣୁ ଆପଣ ନିଜକୁ ଠକିବାରୁ ସାବଧାନ ହୁଅନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ପାପ ଅଛି, ମନ୍ଦତା ଅଛି, ଅଶୁଚିତା ଅଛି, ଟିକେ ବିବେଚନା କରିବେ। ନିଜକୁ ଠକିବା ଛାଡ଼ନ୍ତୁ, ଟିକେ ସମୟ ବାହାର କରନ୍ତୁ। ଯଦି ଆପଣଙ୍କ ଜୀବନରେ ଏ ପ୍ରକାର କୌଣସି ପାପ ଅଛି, ଆପଣ ଜାଣିଲେ ବସିବା ସମୟରେ ଧୀରେ ପ୍ରଭୁଙ୍କ ପାଖରେ ସବୁ ସ୍ୱୀକାର କରିବେ। ଯଦି ଲୁଚେଇବେ କଣ ହବ? ଗୁପ୍ତ ଦୋଷରେ ରହିବେ, ତାପରେ ଦୁଃସାହସ ଜନିତ ପାପ କରିବେ, ତାଠାରୁ ବଡ ପାପ ହିଁ କରିବେ। ଗୋଟେ ସାଧାରଣ ପାପ କଲା ପରେ ସେ ଆଉ ତଳକୁ ଯିବନି, ସେ ଆଉ ବଡ ପାପ ହିଁ କରିବେ। ଚୋର କଣ କରେ? ଖୁଚୁରା ଚୋରି କଲା ପରେ ବଡ ଚୋରି କାମ କରେ। ଭୁଲ କାମ କରିବା ଲୋକ ମଧ୍ୟ ଛୋଟିଆ ଭୁଲ କରେ, ତାପରେ ବଡ ଭୁଲ କରେ। ଏ ଲେଖାଯାଉଛି ସେ କଣ କରେ? ଦୁଃସାହସ ଜନିତ ସବୁ ପାପ କରେ। ତାପରେ ଯଦି ଅଟକିବ ନାହିଁ, ସେ ସବୁ ତାପରେ କର୍ତ୍ତୃତ୍ୱ କରିବ। କର୍ତ୍ତୃତ୍ୱ କଲା ପରେ ଆଉ ବାହାରି ପାରିବନି, ସେ ମହା ଅପରାଧରେ ପଡ଼ିବ। ତେଣୁ ଯଦି ନିଜକୁ ଠକୁଛନ୍ତି, ଠକି ଚାଲିଛନ୍ତି, କିନ୍ତୁ ଏବେ ସୁଯୋଗ ଅଛି, କଣ କରିବେ? ପ୍ରଭୁଙ୍କ କତିକି ଆସିବେ ଆଉ କହିବେ, ପ୍ରଭୁ ମୁଁ ଅନ୍ୟକୁ ଠକି ପାରିବି, କିନ୍ତୁ ନିଜକୁ ବା ଆପଣଙ୍କୁ ଠକି ପାରିବିନି। ମୁଁ ମୋର ପାପକୁ ମାନି ନେଉଛି, ମତେ କ୍ଷମା କର। ପ୍ରଭୁ ଆପଣଙ୍କୁ କ୍ଷମା କରିବେ। ବାସ୍ତବରେ ଆପଣଙ୍କ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇପାରିବ, ଆଶୀର୍ବାଦ ଜଡ଼ିତ ହେଇପାରିବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ବାକ୍ୟ ଜରିଆରେ ଆପଣ ଆମ ସହିତ କଥା ହେଇଛନ୍ତି ଆମ ଜୀବନକୁ ସଜାଡ଼ିବା ପାଇଁ। ଆଜି এই ପ୍ରସଙ୍ଗରେ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଯେଉଁମାନେ ଆପଣ ଆପଣା ପାପ ସ୍ୱୀକାର କରୁଛନ୍ତି, ପୁଣି ମନ୍ଦତାରୁ ଫେରିବା ପାଇଁ ସଂକଳ୍ପ ନେଉଛନ୍ତି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଧନ୍ୟବାଦ ଦଉଛି ଏହି ସମୟ ଦେଇଥିବାରୁ। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ନମସ୍କାର।